ତୋ ବାପା ବୋଉଙ୍କ ନୁହଁ, ସମସ୍ତଙ୍କ ବାପା ବୋଉଙ୍କ ସୁନା ପୁଅ। ହଁ ହଁ ଲଙ୍କା ଗୋଟେ ପକେଇଲି ରାହୁଲ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତେ ସ୍ୱାଗତ। ଆଜି ମୁଁ ଏତେ ଲେଟ୍ରେ କୌଣସି ବ୍ଲଗ୍ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି। ଆଜି ମାନେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7:15। ସେଟା ଆଜି ଦିନଟା କ'ଣ ହେଲା ସେ ମାନେ ଓଲଟା ଟାଇମ୍ ଅଛି। ମୁଁ ଖରାବେଳେ ଟିକେ ଫୋନ୍ ଦେଖିଥିଲି, ଯେଉଁ ଟାଇମ୍ରେ ମୁଁ ବାହାରକୁ ଯାଏ 12 ସେଇ ଟାଇମ୍ରେ ଆଜି ଶୋଇପଡ଼ିଲି। ମାନେ ମୋ ଭାଇ ଆଜି ଆସିଲା 3:40 ସ୍କୁଲରୁ, ମୁଁ ସେ 3:40 ଶୋଇପଡ଼ିଲି। ଉଠିଲା 5:30 ଖଣ୍ଡେ ଏମିତି ହେଇଗଲା। ଆଉ ଯାଇଥାନ୍ତି କୁଆଡ଼େ ବାହାରେ, ତେଣୁ ଆମେ ପ୍ଲାନ୍ କରୁଛୁ କି 3ଟା ସାଙ୍ଗ ଆଜି ରାତିରେ ଡିନର୍ଟା ବାହାରେ ଟିକେ କରିବୁ ହୋଟେଲରେ। ଦେଖିବା ଯାହା ହେବ ବିରିୟାନୀ କି ନାନ୍, ଚିକେନ୍ ନାନ୍ ତରକାରୀ କ'ଣ ଖାଇବା ସେତେ ବିଷୟଟା ପର କଥା। ଆଉ ଆଜି ଏମିତି ବର୍ଷା କାଚୁଛି ପୁରା ସାଂଘାତିକ, ଆମ ପବନ ପାଣି ହେଉଛି। ମୁଁ ଦିନ ଉଠିଲେ ମୁଁ ମୁହଁକୁ ଧୋଇନି ଏପର୍ଯ୍ୟନ୍ତ, ମୁହଁ ଧୋଇବି। ଆଉ ମୁଁ ଟିକେ ପାଠ କରିବି ସାଙ୍ଗଟା ଆସିବ। ମୁଁ କହିଲି ମୁଁ ଆଜି ଜମା ପାଦ ଦେବିନି, ତୁ ସାଇକେଲଟା ନେଇକି ଆସିବି, ମୁଁ ସାଇକେଲରେ ବସିଛି ଆଉ ମୁଁ ଯିବିନି ଜମା। ସେଇଠି କହିଲା ହଁ ମୁଁ ଯାଉଛି। ଆଉ ମୁଁ ରେକର୍ଡ଼ିଂଟା କରୁଛି ବୋଲି ତକିଆଟା ଧରିକି କେମିତି ଶୋଇଛି। ଲାଜ କାହିଁ କରୁଛୁ କିରେ? କ'ଣ କହିଲୁ? ଲାଲଟୁ ଖୁଟୁ ସାଧବ ବହୁ। ଆକ୍ଚୁଆଲି ଆମର ମୁଁ ଯେଉଁ +3 ଫର୍ମଟା ପକାଇଥିଲି ତାର ଆଜି ଡେଟ୍ଟା ଥିଲା ଫାର୍ଷ୍ଟ ସିଲେକ୍ସନ୍ ବାହାରିବାକୁ। ଆଜି ଡେଟ୍ଟା ମାନେ ଟାଇମ୍ ଥିଲା 2ଟା ବେଳକୁ, କିନ୍ତୁ 2ଟା ବେଳକୁ ତ ଏକାଥରେ ସବୁ ପିଲା ଓପନ୍ କରିଥିବେ ସାଇଟ୍ଟା। ସେତେବେଳକୁ ମାନେ କିଛି ଦେଖି ହେଲାନି। ଅପେକ୍ଷା କରି ମାନେ 3:10-15 ହେଇଗଲା। ସେଠୁ ମୋ ଫୋନ୍ରେ ତ କଲି ଜମା ହେଲାନି। ସେଠୁ ମୁଁ ବାଧ୍ୟ ଲ୍ୟାପଟପ୍ ଖୋଲିଲି। ଲ୍ୟାପଟପ୍ ଦେଖିଲା ବେଳକୁ ଫାର୍ଷ୍ଟ ସିଲେକ୍ସନ୍ ପକାଇଥିଲି ଅଟୋନୋମସରେ ହେଇଗଲା। ସେମିତିରେ ବି ମୋ ପ୍ଲାନିଂଟା ଟିକେ ଅଲଗା ଅଛି। ମୋତେ ଘରେ ସବୁ କହୁଛନ୍ତି ଯେ ପଢ଼ିବା ଭୁବନେଶ୍ୱର ପୁରୀରେ, କିନ୍ତୁ ମୋର ଇଚ୍ଛା ନାହିଁ ପଢ଼ିବାକୁ। ଅଳ୍ପ ଦିନ ତ ରହିବି, ଅଟୋନୋମସରେ କାହିଁ ନ କରିବି, ଘର ତ ଏଇଠି ପାଖରେ ରହିବା କଥା। କିନ୍ତୁ ମୋ ମମିର ଇଚ୍ଛା କି ମୁଁ ପୁରୀ ACS କଲେଜରେ କରିବି। ସେ କଲେଜରେ ତ ଖେଳ ନାହିଁ, ମୁଁ କାହିଁ ଯିବି ସେଠି। ମୁଁ ଯେଉଁ ବର୍ଷ ପଢ଼ିବି ମୁଁ ଏଇ ଅଟୋନୋମସରେ ଟିକେ ଖେଳାଖେଳି ଟିକେ କରିଦେବା, ତାପରେ ଯିଏ ଯୁଆଡ଼େ ଯାଆନ୍ତା। ଆଉ ଏବେ ଲେଟ୍ ହେଲାଣି, ମୁଁ ଜଲ୍ଦି ପାଠଟା କରିଦିଏ। ସାଙ୍ଗଟା ଆସୁଥିବ ବାଟରେ ଏମିତି ଥିବ, ପାଠ କରିସାରିଲା ପରେ ଯିବା। ଏବେ ସାଙ୍ଗ ଦୁଇଟା ଆସିଗଲାଣି। ଏବେ ମୁଁ ଯାଉଛି ତଳକୁ, ଯାଇକି ତଳେ ଦେଖା ହେବା। ଏଇଟା ଆଗରେ ତ ଅନ୍ଧାର, କିଛି ମୁହଁ ଦେଖାଯିବନି। କୁଆଡ଼େ ବୁଲୁଥିଲୁ? ମୋ ଇଚ୍ଛା ମୁଁ ଯେତେବେଳେ କ୍ୟାମେରା ଖୋଲିକି ରେକର୍ଡ଼ିଂ କରିବି। ତୁ କିଏ ମୋତେ କହିବାକୁ? ଆମ ଭିଡ଼ିଓ କରିବୁ। ହଁ ଆଉ କ'ଣ ଦେଖିଲୁ? ମୁଁ ଯାହା କହିଥିଲି ସେ ପାଣି ହେଇଯାଇଛି। ଆଉ ପାଣିଟା ବା ଅଧା କ୍ରସ୍ ହେଇଛି, ପୁଣି ଆଗକୁ ଅଧା ଟିକେ ପାଣି ଅଛି। ଜର୍ଣ୍ଣାଲିଷ୍ଟ ଏଇଠି ମୁଁ ସାଇକେଲଟା ଥୋଇଥିଲି ସେ ବ୍ଲଗରେ ଦେଖିଛୁ। ଏଇଠି ଥୋଇ କହୁଛୁ ଗଲା ଘର ଆଗ ରାହୁଲ ବାଡ଼ି ଦେଇଥାନ୍ତେ। ଗୋଲୁ ବାପା ପୁରା ନଙ୍ଗା ହେଇଛି। ଗୋଲୁ ବାପା ଯେମିତି ଗୋଲୁ ନଙ୍ଗା ଟା ଭଲ। ଏଇଟା ନୂଆ ସେଲୁନ ନା, ଦେହଟା ଦେଖେଇ ଦଉନି। ହଁ ସେଠି ଟିକେ ସ୍ଲୋ କରିଦେବା, ଟିକେ ତାର ସବୁ ଟିକେ ଭଲ ଟିକେ ଭିଜୁଆଲ୍ ଦେଖିଦେ ନା। ଆଉ ପାଣି ପଶିଯିବ, ଠାକୁର ଗାଧେଇକି ପଳେଇଯିବେ ଆଉ କ'ଣଟା ଥିବ। ଗଣେଶ ଦେଖଉଛୁ, ଗଣେଶ ନାଚୁନାହାନ୍ତି। ଆରେ ଆମ ତାରିଣୀଟା ଆମର ହାଇଲାଇଟ୍ ନା ଆଉ। ବେଗ ବଢ଼େଇ ଦେ। ଛତୁ ଆଣିବା, ଛତୁ କଦଳୀ। ମୋ ପ୍ଲେନ୍ ଚିକେନ୍ ଗୋଟେ। ଡବଲ ଫ୍ରାଏ କରିବା। କ'ଣ
କ'ଣ ଡବଲ ଫ୍ରାଏ ଟ୍ରିପଲ ଫ୍ରାଏ ହେବନି ତ ଏଇଠି ବସୁନି ବେ ନିମାପଟ ଗୋଟେ ନୂଆ ସେଲୁନଟା ଖୋଲିଛି 2 ଦିନ ପୂର୍ବରୁ ରାହୁଲ ଯାଇଥିଲା ସେଇଠି ରେଟ୍ ନୁଟେ କହିଲେ ଚୁଟା କାଟି ଆରେ ଭଲ ଲାଗେ କହିବୁ ଭଲ ଲାଗେ ଇଏ କର ବନ୍ଦ କର ଆଉଥରେ କର ନା ତୁ କହୁନୁ ଭଲ ଲାଗେ ଆଉଥରେ କର ଭଲ ଲାଗେ ରିଟେକ୍ ତୁ କହୁନୁ କେତେ ଟଙ୍କା ଚୁଟି କାଟିଲୁ କହ କହୁନୁ ଆଉ ଗୋଟେ ଠୋକା ପଡ଼ିଛି ସିଏ ତା ଆସିଷ୍ଟାଣ୍ଟ ସିଏ ଯାଇଥିଲା ତା ଦୋକାନ ଦେଖି ଲିଷ୍ଟ କୋଉଠି ହେଇଛି ଦୋକାନ ଲିଷ୍ଟ କେତେ 170 ଟଙ୍କା ଦେଇ ଚୁଟି କାଟି ରହିଲୁ ଦେଖି ସବୁ ପଇସା ସାଇଲ୍ ଦେଇଛି ମୁଁ ତ ତମ ନଥିଲି ମୋ ନା କଣ ଯେମିତି ଚୁଟି କାଟ ମୁଁ ପେମେଣ୍ଟ କରିବି ୟୁଟ୍ୟୁବରୁ ପେମେଣ୍ଟ ହେଉଛି ୟୁଟ୍ୟୁବ ଚନ୍ଦ୍ର ସତ କହିଲୁ ଚନ୍ଦ୍ର 800 ଟଙ୍କା ଦେଇଛି 800 ଟଙ୍କା ଆଉ 200 ଟଙ୍କା ଦେଇଥିଲା ଚୁଟି କାଟିଛି ମୁଁ ଚୁଟା କାଟି ମୁଁ 30 ଟଙ୍କା ଦେଇଛି ମୋ ଚୁଟି ପଞ୍ଜାବ ଯାଇ ଚୁଟି କାଟୁଛୁ ପଞ୍ଜାବ ଦେଖିଥିଲି ଟିକେଟରେ ପଇସା ଦେଇଥିଲେ ବୋଧେ ଚୁଟା କିନ୍ତୁ ଅବାଗି ହେଇଛି ପୁରା ନଷ୍ଟ ହେଇଯାଇଛି ରାହୁଲ କରିବ ସ୍ପେଶିଆଲି କର କ'ଣ କରିବି କରୁନୁ ଏମିତି କ'ଣ କର କରିବି କରିବୁ ନା ନାଇଁ ଲଙ୍କା ଗୋଟେ ପକେଇଲି ରାହୁଲ ଲଙ୍କା ଗୋଟେ ପକେଇ ରାହୁଲର ସ୍ପେଶାଲ ତଟକା ନା ଆଉ ଟିକେ ଜୋରରେ କହୁନୁ ଆସିଗଲେ ରାହୁଲର ସ୍ପେଶାଲ ତଟକା କି ଖୁସି ଦେଖୁନ ଏବେ ଆସିଲା ଆମର ନାନା ଚିକେନ ଚନ୍ଦ୍ର ବି ନା ରାହୁଲ ମୁଁ ତତେ କହିଥିଲି ଟିକେ ଅପେକ୍ଷା କରିବାକୁ ଗୋଟେ ସିନେମା ଟିକେଟା କରିଥାନ୍ତେ ରାହୁଲ ଗୋଟେ ବାସୁଦେବ ଭାଇଙ୍କ ଭଳିଆ ଗୋଟେ କର ବାସୁଦେବ ଭାଇ କୋଉ ଭାଇ ତମର ପିଆଜ ଦେବନି ଭାଇ ପିଆଜ ହଁ ଲଙ୍କା ଅଛି ସେଠି ଘରେ କହିକି ଯୋଉଠି ଯାଇକି ଯିବନି ଆଉ ଆଗଭଳି ଆଉ ସେ ଭୟ ନାହିଁ ରିଭ୍ୟୁଟା କରିବ ମାନେ ଭଲ ଲାଗୁନି ନା ଖାଲି ହାପୁଡ଼ି ଦେଉଛି ଟୋକା ପୁରା ହାତ ଚୁଚୁମିକି ଖେଳୁଛି ସଇଲାଣି ପୁରା କେମିତି ଲାଗିଲା ଖାଇବାଟା ହଁ ସେ କେମିତି ଲାଗିଲା ସବୁବେଳେ ଖାଇବା ଆଧାରରେ କ'ଣ ଭିଡ଼ିଓ କରୁଛୁ ବାବାଙ୍କୁ ଯାଇ କମ୍ପ୍ଲେନ୍ କରୁନୁ ସର୍ଟିଫିକେଟ୍ ଆଉ କ'ଣଟା ଶିଖିଛୁ କି ଚନ୍ଦ୍ର ଗୋଟେ ଷ୍ଟାଇଲରେ ଖାଉଛି ବା ପିଆଜଟା ନେଇକି ତରକାରୀ ପକେଇ ଏମିତି ଖାଉଛି କିନ୍ତୁ ନାଡ଼ୁଆ ଛୋଟ ପିଲା ଭଳିଆ ହଉଛି ବାପା ଯୋଉ କ'ଣ କହିଥିଲେ ବାପା କେମିତି ଦେଇଥିଲେ ମୁଣ୍ଡିଆ ମାନ ବାପା ସତରେ ବାଡ଼ିଥିଲେ ଆଉ ଶୁଣିଲେ କ'ଣ ଅସୁବିଧା ବାପା ବ୍ଲଗ୍ ଦେଖୁଛି ଯାହା ହଉ ସମସ୍ତଙ୍କ ବାପା ବୋଉ ତମ ବ୍ଲଗ୍ ଦେଖୁଛି ତୁ କେବଳ ତୋ ବାପା ବୋଉଙ୍କ ନୁହଁ ସମସ୍ତଙ୍କ ବାପା ବୋଉଙ୍କ ସୁନା ପୁଅ ହଁ ଖାଇବା ପିଇବା ସରିଲା ଆଉ ଏବେ ସବୁ ବାହାରୁଛୁ ଯିବାକୁ ଆଉ ତୁ କଥା ହଉନି ମୋତେ କାହିଁ ଦେଉଛୁ ଆଡ଼େ କୁଆଡ଼େ ସିଏ ଟିକେ ସାଢ଼େ ସେ ଘରଟା ଦେଖିକି ଯାଇଛି ଛୋଡ଼ା ଛୋଡ଼ି ଅଟୋ ଲୋକ ଥୋଡ଼ିରେ କ୍ୟାମେରା ଲାଗି କହିଲେ ଆମ୍ବୁଲାନ୍ସ ହେଲା ବୋଲି